ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୈସିଂହା ବ୍ଲକ ରେଙ୍ଗାଲେ ପଞ୍ଚାୟତ ଅଧୀନସ୍ଥ ଅନ୍ତପାଲି ଗାଁ। ଏହି ଗାଁ ଦିନେ ଲୋର ସୁକ୍ତ ନଦୀ ବନ୍ଧ ଯୋଜନାରେ ଜଳସମାଧି ନେବାକୁ ଯାଉଛି। ଶିକ୍ଷା କ୍ଷେତ୍ରକୁ ଦେଖିଲେ ଯେଉଁ 2009 RTE ନିୟମ ସବୁକିଛି ଏଠାରେ ଉଲ୍ଲଘ୍ନ ହୋଇଛି। ତ ଇନେ ପଢ଼ବାର୍କେ ନେଇକରି କେନ୍ତା ସୁବିଧା ଅଛେ ଅସୁବିଧା ଅଛେ କହ ତ? ଅସୁବିଧା ଅଛେ। କାଣା ଅସୁବିଧା ଅଛେ? ନା ଗୁଟେ ଆଜ୍ଞା ଅଛନ୍, ଆରୁ ପ୍ରଥମରୁ ଅଷ୍ଟମ ତ କ୍ଲାସ୍ ଅଛି। ଆପଣଙ୍କର ଅନ୍ତପାଲ୍ଲେ ଏ ଯେଉଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେତେ ଜଣ ଆପଣଙ୍କର ଟିଚର୍ ଅଛନ୍ତି ଆଜ୍ଞା? ବର୍ତ୍ତମାନ ମୁଁ ଜଣେ ଆଜ୍ଞା। କେତେଟା କ୍ଲାସ୍ ଅଛେ? ପ୍ରଥମରୁ ସପ୍ତମ ଚାଲିଛି ବର୍ତ୍ତମାନ, ଆଉ ମାର୍ଚ୍ଚ ପରେ ପରେ ଅଷ୍ଟମ ଶ୍ରେଣୀ ଆରମ୍ଭ ହେବାକୁ ଯାଉଛି। ତ ଆପଣ କେନ୍ତା ହେଇକରି ମେଣ୍ଟେନାନ୍ସ କରୁଛନ୍ ପଇ ତାମାନେ ଆଜି ଏତେ ତାମାନେ ପିଲାକେ ନେଇକରି କେନ୍ତାରେ ପାଠ ପଢ଼ଉଛନ୍? ମେଣ୍ଟେନାନ୍ସ ବୋଲେ ଆଜ୍ଞା ଏକା ସବୁ କ୍ଲାସ୍କେ ତ ଥରେ ଦେଖି ହେବାନି ବି, ଆଉ ଜଣେକେ ଦେଖ୍ବାର୍ ଲାଗି ଅସମ୍ଭବ ହେ। ମାନେ ଗୋଟେ ପ୍ରକାର ଗୋଟେ କ୍ଲାସ୍ରେ କିଛି ଗୋଟେ ଟାସ୍କ ଦେଇକରି ଆଉ ଗୋଟେ କ୍ଲାସ୍କେ ଯାଇକରି ଫେର କିଛି ଗୋଟେ ଏନ୍ତା କରିକିରି, ବାକି ସାତ ସାତଟା କ୍ଲାସ୍କେ ସମ୍ଭାଳବାର୍ ଲାଗି ଜଣେ ପ୍ରକାର ଟିକେ ଅସୁବିଧା ହେଉଛି। ନଦୀ ବନ୍ଧ ଯୋଜନା କେବେ ଶେଷ ହେବ ସରକାରଙ୍କ ଠାରେ ଜବାବ ନଥିବା ବେଳେ ଏଠାରେ ଏବେଠାରୁ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ସରକାର ପକାଇ ଚାଲିଲେଣି। ଏଇ କ୍ଲାସ୍ରେ କେତେ ସବୁ ପଞ୍ଚମ ପିଲା ଅଛନ୍ କି ଆଉ କାଣା? ଚତୁର୍ଥ ଶ୍ରେଣୀ ବି ଅଛନ୍। ଚତୁର୍ଥ ଆର ପଞ୍ଚମ ଦୁଇଟା ନେଇକରି ପଢ଼ୁଛନ୍? ହଁ। ଆଜ୍ଞା କେତେଟା ଅଛନ୍? ଜଣେ। ଭଲ ପାଠ ପଢ଼ା ହେଉଛେ? ଜଣେ ଆଜ୍ଞା ପଢ଼ଉଛନ୍? ନାଇଁ। ଆଉ କ୍ୱାର୍ଟର କେତେଟା ଅଛେ? ଯୁଡ଼େ। ତ ତୁ ଆଗେ କାଣା ହେମି ବୋଲି ଭାବିଛୁ? ଡାକ୍ତର। ଡାକ୍ତର ହେଲେ ତାମାନେ ଏନ୍ତା ପାଠ ପଢ଼ିଲେ ଡାକ୍ତର ହେଇପାରବୁ? ହେଇପାରେ। ତ କାଣା ତୁ ଭାବୁଛୁ? ଦୁଃଖାସି। ତେବେ ସମସ୍ତ ଭିଡ଼ିଓ ଦର୍ଶକଙ୍କୁ ଅନୁରୋଧ, ବିଇଓ ଷଷ୍ଠୀ ଝାଙ୍କରଙ୍କ ମୋବାଇଲ ନମ୍ବର 9438739771କୁ ଫୋନ୍ କରି କିପରି ଏଇ ଗାଁରେ ଶିକ୍ଷକ ଏବଂ ସ୍କୁଲ ଗୃହ ନିର୍ମାଣ ହେବ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବଞ୍ଚର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।